ନମସ୍କାର, ମୁଁ ବିମଳା ପଲାଇ, ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ସ୍ୱାସ୍ଥ୍ୟ ଓ ସମୃଦ୍ଧିର ପର୍ବ ଧନତେରସ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ନେଇ ଆସୁ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। କବିତାଟିର ଶୀର୍ଷକ ସମୃଦ୍ଧିର ପର୍ବ ଧନତେରସ। ହିନ୍ଦୁମାନଙ୍କର ପରବ ମଧ୍ୟରୁ ଧନତେରସ ଅନ୍ୟତମ। ଦୀପାବଳି ପର୍ବର 2 ଦିନ ପୂର୍ବରୁ ଏହି ପର୍ବ ହୋଇ ପାଳନ। ପ୍ରଭୁ ଧନ୍ୱନ୍ତରୀ ଦେବତାଙ୍କ ବୈଦ୍ୟ, ସ୍ୱାସ୍ଥ୍ୟର ଦେବତା ଅଟନ୍ତି। ଧନତେରସ ଦିନ ତାଙ୍କର ଜୟନ୍ତୀ ସଭିଏଁ ଶ୍ରଦ୍ଧାରେ ପାଳନ୍ତି। ସମୁଦ୍ର ମନ୍ଥନୁ ପ୍ରଭୁ ଧନ୍ୱନ୍ତରୀ ହୋଇଥିଲେ ଆବିର୍ଭାବ। ଅମୃତ ଭରା ସୁବର୍ଣ୍ଣ କଳସ ଥିଲା ସଭିଙ୍କୁ ଦୁର୍ଲଭ। ମାନ୍ୟତା ରହିଛି ପ୍ରଭୁ ଧନ୍ୱନ୍ତରୀକୁ ଭକ୍ତି ଭରେ କଲେ ପୂଜନ, ପୁରା ବର୍ଷ ସ୍ୱାସ୍ଥ୍ୟ ନିରୋଗ ରହିବ, ଦୂର ହେବ ରୋଗ ତମାମ। ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ ହୁଅନ୍ତି ପ୍ରଭୁ ଧନ୍ୱନ୍ତରୀ ହେଲେ ପ୍ରସନ୍ନ। ଧୂପ ଦୀପ ସହ ଶ୍ୱେତ ପୁଷ୍ପରେ କରାଯାଏ ତାଙ୍କ ପୂଜନ। ଧନତେରସ ଅଟେ ସମୃଦ୍ଧିର ପର୍ବ। ପ୍ରଭୁ କୁବେରଙ୍କ ପୂଜା ହୋଇ କୁବେର ଦେବଙ୍କ ଶୁଭାଶିଷ ହେଲେ ଧନ ସମୃଦ୍ଧିରେ ବୃଦ୍ଧି ଘଟଇ। ହଳଦିଆ ପୁଷ୍ପ କୁବେରଙ୍କ ପ୍ରିୟ, ଦେଇଥାନ୍ତି ସୁଖ ସମୃଦ୍ଧି। ଧୂପ ଦୀପ ଜାଳି କରିଲେ ଆରତି, ସଭିଙ୍କ ମନସ୍କାମନା ନିଶ୍ଚୟ ପୂରଣ କରନ୍ତି। ସୁଖ ସମୃଦ୍ଧିର କାମନା କରିଣ ଗୃହସ୍ଥ ଗୃହୋପକରଣ କିଣନ୍ତି। ଯଥାଶକ୍ତି ତମ୍ବା, ରୂପା ଓ ସୁବର୍ଣ୍ଣ ଗୃହକୁ ନିଶ୍ଚୟ ଆଣନ୍ତି। ପଞ୍ଚ ପାନପତ୍ର, ଶ୍ରୀଲକ୍ଷ୍ମୀ ଚରଣ, ଲୁଣ ଝାଡ଼ୁ କିଣିବା ଶୁଭ ମାନନ୍ତି। ମାତା ଲକ୍ଷ୍ମୀ ପ୍ରଭୁ ଗଣେଶଙ୍କ ଫଟୋ ଶ୍ରଦ୍ଧାରେ ଗୃହକୁ ଆଣନ୍ତି। ଧନିଆ ହଳଦୀ ଧନତେରସରେ କିଣିବାଟା ଶୁଭ ଅଟଇ। ଲୁହା, ପ୍ଲାଷ୍ଟିକ, ଷ୍ଟିଲ, କାଚକୁ ଧନତେରସରେ କିଣିବା ଅଶୁଭ ଅଟଇ। ସ୍ୱାସ୍ଥ୍ୟ ସମୃଦ୍ଧିର ପର୍ବ ଏହି ଧନତେରସ। ନୂତନ ଯାନବାହନ କିଣିବା ପାଇଁ ଦିନଟି ଶୁଭ। ଶୁଭ ହୋଇଥାଏ ଏହି ଦିନ ପୁଣି ନୂତନ ବେପାର ଆରମ୍ଭ। ଧନତେରସର ଖର୍ଚ୍ଚରେ ଲୋକେ ପାଇଥାନ୍ତି ପ୍ରଚୁର ଲାଭ। ଧନତେରସର ଖର୍ଚ୍ଚରେ ଲୋକେ ପାଇଥାନ୍ତି ପ୍ରଚୁର ଲାଭ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।